ଫ୍ରେଣ୍ଡସ୍, ମୁଁ ଚକ୍ରତୀର୍ଥ ଯିବା ବାଟରେ ଅଛି, ଆଉ ଚକ୍ରତୀର୍ଥ ଭାବୁଛି ଭଲରେ ଭଲରେ ପହଞ୍ଚିଯିବି। ଆଉ ଟିକେ ଆକ୍ସିଡେଣ୍ଟ ଟାଇପ୍ର, ଆକ୍ସିଡେଣ୍ଟ ତ ନୁହେଁ, ପେଟ ତେଲ ଟାଙ୍କିରେ ତେଲ ପକାଇବାକୁ ପଶିଥିଲି, ଆଉ ସେଇଠି ମୁଁ ଯେଉଁଟା ଭାବୁଥିଲି ସେଇଟା ହିଁ ହେଲା। ମୋର ସାମ୍ନାରେ ଏଇ ପାଖରେ ବ୍ୟାଗ୍ଟା ରଖିଥିଲି, ଏଇଠି ଏଇ ପାଖରେ ବ୍ୟାଗ୍ଟା ରଖିଥିଲି, ଆଉ ବ୍ୟାଗ୍ଟା ଜାମ୍ ହୋଇଗଲା, ଯେଉଁଟାକି ମୁଁ ଟର୍ଣ୍ଣ କରିପାରିଲିନି, ଆଉ ଗାଡ଼ିଟା ଟିକେ ପଡ଼ିଦେଲି, ଆଉ ପଡ଼ିଲେ ଟିକେ ଆଘାତ ଲାଗିଲା। ଦିସ୍ ଇଜ୍ ଏଇଟା ମୋର ଥିଲା ପ୍ରଥମ ଟ୍ରିପ୍, ଆଉ ଏଇ ପ୍ରଥମ ଟ୍ରିପ୍ରେ ହିଁ ବହିନି ହେଲା, ଆଉ ଦେଖାଯାଉ ଆଗକୁ କ'ଣ ଅଛି। ଚକ୍ରତୀର୍ଥକୁ ଆଉ ଏଠୁ 11 କିଲୋମିଟର ଅଛି, ଆଉ ଯିବା ଆଗକୁ କେମିତି ହେଉଛି ଦେଖିବା। କଥାରେ ଅଛି ଜର୍ଣ୍ଣି ବହୁତ ବଢ଼ିଆ ଲାଗେ, ଆଉ ଟିକେ ମାନେ କିଏ ସାଙ୍ଗରେ ଥିଲେ ଆହୁରି ଜର୍ଣ୍ଣିର ତା'ର ମଜା ଟିକେ ବଢ଼ିଯାଏ, କିନ୍ତୁ ଏକା ଏକା ଟ୍ରାଭେଲ୍ କରିବାକୁ ପଡ଼ୁଛି, ଆଉ ଏକା ଏକା ଟ୍ରାଭେଲ୍ କରିବା ତା'ର ଗୋଟେ ଅଲଗା ମଜା ଅଛି, ଆଉ କିଛି ଏତେ ଟେନସନ୍ କିଛି ନଥାଏ। ତ ଚାଲନ୍ତୁ, ଆଉ 11 କିଲୋମିଟର ଅଛି, 11 କିଲୋମିଟର ପରେ ଦେଖିବା। ଫାଇନାଲି ଆଇ ଆମ୍ ଗୋଇଂ ଟୁ ଚକ୍ରତୀର୍ଥ। ୱାଚ୍ ଦିସ୍ ବ୍ୟୁଟିଫୁଲ୍ ଲୋକେସନ୍ ହିୟର୍, ମାନେ ଦେଖିପାରୁଥିବେ। ଦେଖିବା ଜାଗାଟା କେତେ ବଦଳିଛି, 3 ବର୍ଷ ତଳେ ଆସିଥିଲି, ତାପରେ ଆଉ ଆସି ନାହିଁ 3-4 ବର୍ଷ ତଳେ। ଆଉ ତ ଜାଗା ସେତେବେଳେ ବହୁତ ଭଲ ଲାଗୁଥିଲା, ଏଇନା କେମିତି ଲାଗୁଛି ଟିକେ ଖାଲି ଦେଖିବା, ଆଉ ବହୁତ କମ୍ ସମୟରେ ରହଣ ହେବ, ତାପରେ ପଳେଇବା ଏଠୁ। ଦିସ୍ ଇଜ୍ ଦ ପ୍ଲେସ୍। ଆକ୍ଚୁଆଲି ଦିସ୍ ପାଥ୍ଟେ, ଏ ରାସ୍ତାଟା ମୋତେ ନେଇଯିବ ଆକାଶ ଗଙ୍ଗା ବୋଲି କୁହାଯାଉଛି। ଇଟ୍ ଇଜ୍ ଭେରି ହାର୍ଡ଼ ଟ୍ରାଭେଲିଂ ଆଲୋନ୍, ୟୁ କ୍ୟାନ୍ ସି ଦିସ୍ ଇଜ୍ ଦ, ଆପଣ ଦେଖିପାରୁଥିବେ ଏଇଟା ରାସ୍ତା କୁହାହେଉଛି, ଏଠି ଉପରକୁ ଆକାଶଗଙ୍ଗା ପର୍ଯ୍ୟନ୍ତ ଯାଇଛି, ଆଉ ଦିସ୍ ଇଜ୍ ରିଏଲି ବ୍ୟୁଟିଫୁଲ୍। ଆଣ୍ଡ ତଳେ ଦେଖିପାରୁଥିବେ ପାହାଡ଼, ଆଣ୍ଡ ଆଇ ଡୋଣ୍ଟ ନୋ, ଟ୍ରେକିଂ ଆଲୋନ୍ ଇଜ୍ ଏ ଗୁଡ଼୍ ଥିଙ୍ଗ୍ ଅର୍ ଏ ବ୍ୟାଡ୍ ଥିଙ୍ଗ୍, ବଟ୍ ୱିଥ୍ ଏ ବ୍ୟାଗ୍ ଆଣ୍ଡ ହୋଲ୍ଡିଂ କ୍ୟାମେରା ଇନ୍ ୱାନ୍ ହ୍ୟାଣ୍ଡ, ଇଟ୍ ଇଜ୍ ନଟ୍ ଅଲୱେଜ୍ ଆଡ଼ଭାଇଜେବୁଲ୍। ଇଂରେଜମାନଙ୍କୁ ଏତେ ଦାସତ୍ୱ ଗ୍ରହଣ କରି ସାରିଛୁ କି ଆମେ ବର୍ତ୍ତମାନ ଇଂଲିଶ କହିଦେଉଛୁ। ଆପଣ ରାସ୍ତାକୁ ଦେଖିଲେ ତ ଏତେ ବିପଦ
ଜଣା ପଡ଼ୁନି, କିନ୍ତୁ ଯେତେବେଳେ ତଳକୁ ଦେଖିବେ ଏଇଠୁ ଠିଆ ହେଇକି ଆପଣଙ୍କୁ ଡର ଲାଗିବ, ଆପଣ ଯିବେ କି ନାହିଁ ଚିନ୍ତା କରିବେ, କିନ୍ତୁ ଯେହେତୁ ସମସ୍ତେ ଯାଉଛନ୍ତି ରାସ୍ତା ଯାଇ ହେବ, କିନ୍ତୁ ଏଠୁ ଗଲାବେଳକୁ ଟିକେ ବହୁତ ଡର ଲାଗୁଥିଲା, ମୁଁ ଯିବି କି ନାହିଁ ଭାବୁଥିଲି, ଯେହେତୁ ଆସିଛି ପଳେଇ ଆସିଲି, ଆଉ ପଳେଇ ଆସିକି ଆଉ ପଛକୁ ଆଉ ଅନେଇବାକୁ ଆଉ ମନ ହେଉନଥିଲା, ତା'ର ମୋର ବାଟ ଖୋଜୁଛି କେଉଁପଟେ ଯିବି, ଏପଟେ ଯିବି ନା ଏପଟେ ଯିବି। ତାପରେ ହଠାତ୍ ମୋର ନଜର ପଡ଼ିଲା ଏପଟେ ଥିଲା ଯେଉଁ ପଥର ଗୁଡ଼ାକ ଉପରେ, ବହୁତ ଭଲ ଦେଖାଯାଉଥିଲା, ମାନେ ଜାଗାଟା ଆସିସାରିଲା ପରେ ମୁଁ ଅନୁଭବ କଲି କି ନାହିଁ ମୁଁ ଠିକ୍ ଜାଗାଟା ଆସିଛି। I am sitting in Chakratirtha and Akashganga. You can watch this. This is a beautiful place. And ଭାବୁଥିଲି କି ମୁଁ ଆକାଶଗଙ୍ଗାରେ ପହଞ୍ଚିଗଲି, କିନ୍ତୁ ତାପରେ ମୋତେ ଟିକିଏ ଡାଉଟ୍ ଲାଗିଲା, ଏଇଟା ହିଁ ଆକାଶଗଙ୍ଗା? ମୁଁ ଫଟୋ ତ ପୁରା ପାଣିର ଫଟୋ ଉଠାଇବାକୁ ଲାଗି ପଡ଼ିଲି, କିନ୍ତୁ ତାପରେ ମନଟା ମାନିଲାନି, ତାପରେ ମୁଁ ଚାହିଁ ଉପରକୁ ଦେଖେ ଆଉ ଉପରେ କ'ଣ ଅଛି, ଉପରେ ଟିକିଏ ବେଶୀ ଯେଉଁ ପାଣି ଶବ୍ଦ ହେଉଥିଲା, ତ ମୁଁ ଉପରକୁ ଗଲି, ଆଉ କ୍ୟାମେରାଟା ପୁରା ତଳକୁ ରାସ୍ତା ଉପରେ ହିଁ ମୁଁ ଫୋକସ୍ ଏଥିପାଇଁ ରଖିଛି, କାରଣ ବହୁତ ଡର ମାଡ଼ୁଥିଲା, ଆକ୍ଚୁଆଲି ମୋତେ ବହୁତ ଡର ମାଡ଼ୁଥିଲା, ଆଉ ତ ସାମ୍ନାକୁ ଉଠାଇବାକୁ ବହୁତ ଡର ଲାଗୁଥିଲା, କେତେବେଳେ ଗୋଟେ ଗୋଡ଼ ସ୍ଲିପ୍ କରିଯିବ, କିନ୍ତୁ ଗୋଟେ ଖାଲି ଦେଖିବାର ଥିଲା ସେ ଜାଗାଟା କେମିତି ହେଉଛି। ଯେତେବେଳେ ସାଉଣ୍ଡ ବେଶୀ ହେଲା ମୋତେ ଲାଗିଲା କି ନାହିଁ ହଁ, ତା'ପରେ ଟିକିଏ ମୁଣ୍ଡଟା ଯେତେବେଳେ ଉଠାଇଲି ଆଉ ଦେଖିଲି ଝରଣା ଗୋଟେ ପାଣି ପଡ଼ୁଛି, ଓହୋ ଏଇଟା ଜାଗା ବହୁତ ବଢ଼ିଆ ଜାଗା। ତାପରେ ସାମ୍ନାରେ ଯେଉଁ ଚଟାଣଟା ଦେଖାଗଲା, ଚଟାଣଟା ମୋତେ ବହୁତ ଭଲ ଲାଗିଲା ଯେ ଗୋଟେ ଫଟୋ ଉଠାଇ ଦିଏ ବୋଲି ଭାବିଲି, ଅସୁବିଧା କଲି, ଆଉ ସେଇଠୁ ବି ଭ୍ୟୁଟା ଭଲ ଦେଖାଯାଉଥିଲା, ଗୋଟେ ସେଠୁ ଫଟୋ ଉଠାଇଲି ନାହିଁ ମୁଁ, କିନ୍ତୁ ବହୁତ ବଢ଼ିଆ ଭ୍ୟୁ ଦେଖାଯାଉଥିଲା। ଆଉ ତାପରେ ଭାବିଲି ଆଉ ଏ ସୁନ୍ଦରତାକୁ ତ ବହୁତ ଏନ୍ଜୟ କଲି, ଟିକେ ଯାଏ ମେନ୍ ଆଇଟମ୍ଟା ଯେଉଁଟା, ଆଉ ତା ଆଡ଼କୁ ଅଗ୍ରସର ମୁଁ ହେଲି। ଇଟ୍ ଇଜ୍ ଅନ୍ବିଲିଭେବୁଲ, ଯେତେବେଳେ ପ୍ରଥମ ଥର ମୁଁ ଦେଖିଲି ଇଟ୍ ଇଜ୍ ଅନ୍ବିଲିଭେବୁଲ, ଆଗରୁ ଆସିଥିଲି କିନ୍ତୁ ଏ ଜିନିଷଟା ଦେଖିନଥିଲି, ମୁଁ ତଳୁ ତଳୁ ହିଁ ପଳାଇଥିଲି। ତାହାପରେ ତୁ ସେଠି ପହଞ୍ଚି ସାରିଲା ପରେ ଆଇ ଜଷ୍ଟ ଫିଲିଂ ଲାଇକ୍ ଆଇ ଗଟ୍ ଇଟ୍, ମୁଁ ପାଇଗଲି ଯେମିତି, ଆଉ ଖୁସିରେ ମୁଁ ଆତ୍ମବିଭୋର ହେଇଗଲି। ଏ ଜାଗାଟା ବହୁତ ବଢ଼ିଆ ଦେଖାଯାଉଛି, ନେଚୁରାଲି ଆପଣ ଦେଖିବେ ବହୁତ ବଢ଼ିଆ ଦେଖାଯିବ, ଆଉ ପହଞ୍ଚି ସାରିଲା ବେଳେ ଫିଲିଂଟା ବି ମୋର ମାନେ ସେଇ ପରିକା ହେଲା। ଆଉ ଥରେ ନିଶ୍ଚୟ ଆସିବେ ଏଇଟା, ଏଇ ଜାଗାଟାକୁ ଦେଖିବା ପାଇଁ, ଆଉ I am standing under the Akashganga and this is a beautiful place and very hard to get here but this was